ଜୟ ଜଗନ୍ନାଥ, ଜୟ ଉତ୍କଳ ମାତା। ଆଜି ପବିତ୍ର ରଥଯାତ୍ରା ସମୟରେ ପୁରୀର ପବିତ୍ର ପୀଠ ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉଙ୍କ ରଥଯାତ୍ରା ଉଦ୍ଦେଶ୍ୟରେ ସେଥିରେ ଠୁଳ ହୋଇଥିବା ସମସ୍ତ ଭକ୍ତ ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଗଛ ସାର୍ କଣ୍ଟିନ୍ୟୁ ପ୍ରଣାମ ଜଣାଉଛି। ଏଇ ଫଟୋ ସହ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ପବିତ୍ର ପୀଠକୁ, ପ୍ରତ୍ୟେକ ମନ୍ଦିର ଇତ୍ୟାଦି ମସଜିଦ୍ ଯେଉଁଠିକି ଯାଉଛେ, ସେ ପବିତ୍ର ପୀଠରେ ଆମେ କ'ଣ କରୁଛେ? ସେ ଜାଗାଟାକୁ ବିଭିନ୍ନ ପ୍ରକାର ପଲିଥିନ୍ ବା ବିଭିନ୍ନ ଅସନା ଜିନିଷ ପକାଇକି, ବୋତଲ, ପଲିଥିନ୍, ପାଣି ପ୍ୟାକେଟ୍ ଏସବୁ ପକାଇକି ପଳେଇ ଆଉଛେ। ପବିତ୍ର ଜାଗାକୁ ଯାଉଛେ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ଠାକୁରଙ୍କ ଜାଗାକୁ ଅପବିତ୍ର କରି ଫେରି ଆସୁଛେ। ଅତଏବ ବର୍ତ୍ତମାନ ବୁଲେଇ ବୁଲେଇ ନ ବୋଲେ ଅଳ୍ପ ବିଶେଷ ଦରକାର, ବୁଲିବା ଦରକାର। ବର୍ତ୍ତମାନ ଆଜିର ଯେଉଁ ଆପଣମାନେ ଯେଉଁମାନେ ପହଞ୍ଚିଛନ୍ତି, ପ୍ରତ୍ୟେକ, କେବଳ ପୁରୀ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଯେଉଁଠି ରଥଯାତ୍ରା ହେଉଛି, ଯେଉଁଠି ପହଞ୍ଚନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ, ନିଜର ଅଇଁଠା ଖଲି, ଅଇଁଠା, ପଲିଥିନ୍ ପ୍ୟାକେଟ୍ ବା ପାଣି ପାଉଚ୍ ବା ପାଣି ବୋତଲ ଇତ୍ୟାଦିକୁ ତାକୁ କୌଣସି ପ୍ରକାର ସେ ଜାଗାରେ ପକାନି। ପବିତ୍ର ଜାଗାକୁ ଅପବିତ୍ର କରିକି ପ୍ରଭୁଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରିବାଟା, ଅଭିଳାଷ କରିବାଟା, ସେଇଟା ନିଜର ଭୁଲ ପଣିଆ ଏବଂ ସେଥିରେ ପ୍ରଭୁଙ୍କ କୃପା ମିଳେ ନାହିଁ। ପ୍ରଭୁଙ୍କର ବି ବିଚାର ଅଛି, ଆଶୀର୍ବାଦ ଦେବେ, କିନ୍ତୁ ତା ଜାଗାକୁ ଆମେ ଅସନା କରିବାର କିଛି ଆବଶ୍ୟକ ନାହିଁ। ଏବଂ ଏଥିପାଇଁ ସରକାରୀ ପ୍ରଶାସନ ଦୃଷ୍ଟିରୁ ପ୍ରଶାସନକୁ ଅନୁରୋଧ କରେ, ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ରଥଯାତ୍ରା ଜାଗାର ପ୍ରଶାସନକୁ ଅନୁରୋଧ କରେ, ସେମାନେ ସେଠି ଡଷ୍ଟବିନ୍ ରଖନ୍ତୁ, ଯେପରିକି ଲୋକମାନେ ତାଙ୍କର ଅସନା ଜିନିଷ, ପଲିଥିନ୍ ଇତ୍ୟାଦି ସେଇଥିରେ ପକାଇବେ। ବହୁ ସଂଖ୍ୟାରେ ଯଦି ପଲିଥିନ୍ ବା ସରି ଡଷ୍ଟବିନ୍ ରହିବ, ଲୋକେ ସେଇଠି ହିଁ ପକାଇବେ। ଆଉ ବ୍ୟବହାର କରନି ବୋଲି କହିବାଟା ଠିକ୍ ନୁହେଁ, ଯେହେତୁ ପଲିଥିନ୍କି ଛାଡ଼ିକି ଆମେ ଚଳିପାରୁନାହିଁ। ଅତଏବ ପ୍ରଶାସନ ଏ ବାବଦରେ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରତ୍ୟେକ ଜାଗାରେ ଯଦି ହୋଟେଲ ଜାଗା, ଜଳଖିଆ ଜାଗାରେ ଯଦି ପୋଲିସ ଗାର୍ଡ଼ କରିବେ ବା ତାଗିଦ କରିବେ, ତେବେ ନିଶ୍ଚିତ ପକ୍ଷେ ପଲିଥିନ୍ର ବ୍ୟବହାର କମିଯିବ। କିନ୍ତୁ ଏଇଟା କେବଳ ଏଇ ରଥଯାତ୍ରା ନୁହେଁ, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ପୁଣ୍ୟପୀଠ, ପବିତ୍ର ପୀଠ, ଠାକୁର ଠାକୁର ପୀଠରେ ଏପରି ଅସନା କରାଯାଉଅଛି। ତେଣୁ ଆମେ ନିଜକୁ ନିଜେ ବିଚାର କରିବା କଥା, ଆମ କର୍ତ୍ତବ୍ୟ କେତେ ଦୂର, ଆମ କର୍ତ୍ତବ୍ୟ କେତେ ଦୂର ସଠିକ ହେଉଅଛି। ଏତିକି। ଜୟ